ପାଣି ପାଇଁ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ସହିତ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାରୁ ପାଣି ଆଣି ପିଉଛନ୍ତି ମୟୂରଭଞ୍ଜର ରାସନପୁରବାସୀ। ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ରାସନପୁର ବ୍ଲକରେ ଦେଖିବାକୁ ମିଳିଛି ଜଳ କଷ୍ଟର ଅସଲ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ରାସନପୁର ବ୍ଲକ ଅଧୀନ ଗାଁମଦା ପଞ୍ଚାୟତର ନୂଆସାହିରେ ପାଣିର ଉତ୍କଟ ସମସ୍ୟା ଦେଖିବାକୁ ମିଳିଛି। ପାଣି ସମସ୍ୟାକୁ ନେଇ ସ୍କୁଲରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଧାରଣା। ନୂଆସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ 41 ଜଣ ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପୂର୍ବରୁ ଥିବା ନଳକୂପ ଓ ସେଲୋ ଖରାପ ହୋଇ ଅଚଳ ହୋଇପଡ଼ିଛି। ତେବେ ପାଣି ସମସ୍ୟା ଯୋଗୁଁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ହେଉ କି ବ୍ୟବହୃତ କରୁଥିବା ଥାଳିକୁ ସ୍ଥାନୀୟ ପୋଖରୀ ପାଣିରେ ଧୋଉଛନ୍ତି ଏବଂ ପିଲାମାନେ ମଳତ୍ୟାଗ କରିବା ପରେ ମଧ୍ୟ ଉକ୍ତ ପୋଖରୀକୁ ଯାଉଛନ୍ତି। ପାଣି ସମସ୍ୟାକୁ ନେଇ ପୂର୍ବରୁ ଅଭିଭାବକମାନେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଧାରଣାରେ ବସିଛନ୍ତି। ସେହିପରି ଝିପିଝିପି ବର୍ଷାରେ ଧାରଣାରେ ବସିବା ସହିତ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହିଛନ୍ତି। ଅପରପକ୍ଷରେ ଉକ୍ତ ସାହିରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଉକ୍ତ ସାହିକୁ ବସୁଧା ପାନୀୟ ଜଳ ଯୋଗାଣ ସଂଯୋଗ ହୋଇନାହିଁ। ସାହିରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଖରାପ ହୋଇଥିବା ବେଳେ ଅନ୍ୟ ଗୋଟିଏ ନଳକୂପରେ ଗୋଳିଆ ନାଲି ପାଣି ବାହାରୁଥିବାରୁ ଏହା ସମ୍ପୂର୍ଣ୍ଣ ଅନୁପଯୋଗୀ ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ଅନ୍ୟ ଏକ ପରିତ୍ୟକ୍ତ କୂଅରୁ ଲୋକେ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଉକ୍ତ କୂଅ ଭିତରେ ଲଟା ମାଡ଼ି ଅପରିଷ୍କାର ହୋଇ ରହିଛି। ତେବେ ପାଣି ପିଇବା ପାଇଁ ଲୋକେ ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସୁନ୍ଦରକୁଲି ଗ୍ରାମରୁ ପାଣି ଆଣୁଛନ୍ତି, ଯାହାଫଳରେ ହଇଜା, ଟାଇଫଏଡ୍ ଭଳି ରୋଗ ସଂକ୍ରମଣର ଆଶଙ୍କା ଦେଖାଦେଇଛି। ଅପରପକ୍ଷରେ ଉକ୍ତ ସମସ୍ୟା ବାବଦରେ ଗ୍ରାମ୍ୟ ପାନୀୟ ଜଳଯୋଗାଣର କନିଷ୍ଠ ଯନ୍ତ୍ରୀ ଏବଂ ପରେ ରାସନପୁର ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟା ସମାଧାନ ହୋଇପାରିନାହିଁ। ଶେଷରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଗ୍ରାମବାସୀମାନେ ଲିଖିତ ଭାବେ ମୋରଡ଼ା ବିଧାୟକ ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗତ ଏପ୍ରିଲ 13 ତାରିଖ ଦିନ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି ଅଭିଭାବକ। ଏ ବାବଦରେ ବିଡ଼ିଓ ଅନନ୍ତ କୁମାର ହାଁସଦାଙ୍କୁ ଫୋନ୍ ଯୋଗେ ପଚାରିବାରୁ କହିଥିଲେ, ଏକ ନୂତନ ନଳକୂପ ସ୍ଥାପନ ପାଇଁ ଟଙ୍କା ମଞ୍ଜୁର ହୋଇଛି, ଯଥାଶୀଘ୍ର ନଳକୂପ ସ୍ଥାପନ ହେବ ବୋଲି କହିଛନ୍ତି। ସେହିପରି ବିଦ୍ୟାଳୟରେ ରାସନପୁର ଏବିଓ ବିଜୟ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କେହି କିଛି ଶୁଣିନଥିଲେ। ତେବେ ଏ ନେଇ କ'ଣ କହୁଛନ୍ତି ସମସ୍ତେ, ଆସନ୍ତୁ ଶୁଣିବା। ନାମ କ'ଣ? ମୋ ନାଁ ଦେବୁରଣା, ମୋ ନାଁ ଦେବୁରଣା। କୋଉ କ୍ଲାସ୍? 7, 5 କ୍ଲାସ୍। କ'ଣ ଆଜି ଧାରଣାରେ ବସିଛ ବାପା ମା ମାନଙ୍କ ସହିତ? ପାଣି ନାହିଁ ବୋଲି ଆମେ ବସିଛୁ। କେଉଁଠୁ ପାଣି ଆଣ, ବ୍ୟବହାର କର କେମିତି? ପୋଖରୀରୁ ପାଣି ଆଣି ବ୍ୟବହାର କରୁ। ପୋଖରୀରୁ, ଆଉ ପିଇବା ପାଇଁ ଘରୁ ଆଣ? ହଁ। କେତେ ଅସୁବିଧାର ସମ୍ମୁଖୀନ ହଉଛ ପାଣି ପାଇଁ? ପାଣି ଅସୁବିଧା ହଉଛି? ଅସୁବିଧା ହଉଛି। କ'ଣ ଚାହୁଁଛ? ପାଣି ନାହିଁ ବୋଲି ଆମେ ତାଲା ବନ୍ଦ କରି ରଖିଛୁ। ପାଣି ହଁ କଲେ ଯାଇକି ଆମେ ତାଲା ଖୋଲିବୁ। ପାଣି ବ୍ୟବସ୍ଥା ହେବା ଦରକାର। ହଁ। ଆପଣ ନା? ଆଜ୍ଞା। ନାମ? ନା, ମତିଲାଲ ବିନ୍ଧାଣୀ। ଗାଁ ନା? ନୂଆସାହି। କ'ଣ ଅଭିଯୋଗ କ'ଣ ଯାଇ ପିଲାମାନେ ସ୍କୁଲ ଗେଟ୍ ସାମ୍ନାରେ ବସୁଛନ୍ତି, କ'ଣ ଅଭିଯୋଗ ହେଉଛି ସାର୍? ଆମ ସ୍କୁଲର ପାଣି ସମସ୍ୟା। ତ ପାଣି ହେଉଛି ଆମର ବିଗତ 4ରୁ 5 ବର୍ଷ, 5 ମାସ ହେଇଗଲାଣି ପାଣି ସମସ୍ୟା। ପାଣି ଆମେ ଏ ନେଇ ବିଡ଼ିଓଙ୍କୁ ଜଣେଇଛୁ, ବିଓଙ୍କ ପାଖକୁ ଯାଇଥିଲୁ, ବିଓ ପଠେଇଲେ ଆମକୁ ବିଡ଼ିଓଙ୍କ ପାଖକୁ, ସେ ଆପ୍ଲିକେସନ୍ ନେଇନଥିଲେ। ତାପରେ ସେଠୁ ବିଡ଼ିଓ ଆପ୍ଲିକେସନ୍ ନେଲା ପରେ ଆମେ ସେଟା ଗ୍ରିଭାନ୍ସରେ ପକେଇଥିଲୁ। ତାପରେ ଫେସ୍ ଟୁ ଫେସ୍ ଯାଇକି ଆମେ ଦେଖା କଲୁ ବିଡ଼ିଓଙ୍କୁ, ଆମେ ସେ ପାଇଛନ୍ତି କି ନାହିଁ। ବିଡ଼ିଓ ନିଜେ ମୋ ସହିତ କଥା ହେଇକି କହିଲେ। ଆଜ୍ଞା, ଗ୍ରିଭାନ୍ସ ପକେଇଲା ପରେ ସେ କଥା ହେଲେ। କଥା ହେଲା ପରେ ସେ ଡକେଇଲେ, ଜେଇଙ୍କୁ ଡକେଇଲେ ମୋ ସାମ୍ନାରେ, ଜେଇଙ୍କ ସହିତ କଥା ହେଲେ। ଜେଇ କହିଲେ, ହଁ ଆମେ ଯାଇଥିଲୁ, ଇନକ୍ୱାରି ଯାଇଥିଲୁ, ଆଉ ପାଣି ଲେୟାର ସର୍ଟେଜ୍ ଅଛି, ତେଣୁ ତାକୁ ଆମେ ଖୁବ୍ ଜଲ୍ଦି ଚେଷ୍ଟା କରିବୁ କରିବା ପାଇଁ। ତାପରେ ପୁଣି ଆଉ ଥରେ ଯେତେବେଳେ ଭେଟିଲେ, ସେ କହିଲେ, ନା ଏଇଟା ଆମ ଦ୍ୱାରା ହେଇପାରିବନି, RWSS କରିବେ। ତ ତା ପାଇଁ ବସୁଧା ପାଣି ଟାଙ୍କି ନାହିଁ କି? ନା, ବସୁଧା ପାଣି ଟାଙ୍କି ବି ନାହିଁ। ଯାହା କେବଳ ସେଲୋ ଅଛି, ସେଲୋ ବି ସେ ପାଣି ବାହାରୁ ନାହିଁ। ନା। ଏବେ କୋଉଠୁ ପିଲାମାନେ ପାଣି କୋଉଠୁ ଆଣି ବ୍ୟବହାର ପିଲାମାନେ କରୁଛନ୍ତି? ବର୍ତ୍ତମାନ ପାଣି ଘର ପାଖରୁ ହିଁ ନେଇକି ଯାଉଛନ୍ତି ପିଇବା ପାଣି, ବୋତଲର ପିଇବା ପାଣି। ତାଙ୍କର ଯଦି ଝାଡ଼ା ବି ଫେରନ୍ତି, ସେଇ ପୋଖରୀକି ଯାଉଛନ୍ତି। ଆଉ ଧୁଆ ଧୁଇ ପାଇଁ ବି, ଯୋଉ ଖାଇବା ପରେ ଥାଳି ଧୁଆ ଧୁଇ ପାଇଁ ବି ସେ ପୋଖରୀକି ଯାଉଛନ୍ତି। ଏନେ ଆମେ ମନ୍ତ୍ରୀଙ୍କୁ ବି ଭେଟିଛୁ। ମନ୍ତ୍ରୀଙ୍କୁ ଭେଟିକି ମନ୍ତ୍ରୀଙ୍କ ମୋବାଇଲରେ ନିଜେ ମନ୍ତ୍ରୀ ଆମକୁ କଥା କରେଇଲେ ଆମର RWSS ସହିତ। ସେ କହିଲେ 2-3 ଦିନ ଭିତରେ ଆମର ଏଇଟା ସମସ୍ୟା ସମାଧାନ ହେଇଯିବ। ଆଉ ତ ଛୁଟି ଖୋଲିବା ପୂର୍ବରୁ ଆମେ ଏଇଟା କଲୁନି। ଆପଣଙ୍କର 13/4/2026, 13/4 ତ ଆଜି ହେଇଗଲାନି, ଏତେ ଦିନ ହେଲାନି, ସ୍କୁଲ ଖୋଲିଗଲାନି। ଆଉ ମନ୍ତ୍ରୀଙ୍କୁ କେବେ ଜଣେଇଥିଲେ? 13/4? ହଁ, 13/4। ମନ୍ତ୍ରୀକୁ ଜଣେଇବାକୁ ବି ମୋତେ 2 ମାସ ଗଲାଣି। 2 ମାସ ଗଲାଣି, ତଥାପି ସମାଧାନ ହେଇନି। ନାଇଁ। ତ ଆଜି କଣ ଯୋଉ ପିଲାମାନେ ବସିଛନ୍ତି, କଣ ଦାବି କରୁଛନ୍ତି? ଆମର ଦାବି, ଆମ ସ୍କୁଲର ପାଣି ସମସ୍ୟା ଦୂର ହଉ। ସେ ତାଙ୍କର ଆମର ବିଡ଼ିଓଙ୍କର ବା ଆମର ଗଭର୍ଣ୍ଣମେଣ୍ଟ ଲେବୁଲର ଟାଙ୍କି ସମସ୍ୟା, ଟାଙ୍କି ଦ୍ୱାରା ହଉ, ନହେଲେ ବି ସେ ତାଙ୍କର ଯେମିତି ହଉ ଉପାୟରେ ଆମ ସ୍କୁଲକୁ ପାଣି ପହଞ୍ଚିବା ଦରକାର ମୋଟାମୋଟି। ଆପଣଙ୍କ ନାମ? ଶ୍ୟାମସୁନ୍ଦର ସିଂ। ଘର? ନୂଆସାହି। କୋଉ ପଞ୍ଚାୟତ? ଗାଁ ମର୍ଦା। କଣ ସମସ୍ୟା ରହିଛି ପାଣିକୁ ନେଇ ଗାଁରେ? ସମସ୍ୟା ଗାଁରେ ଆଜ୍ଞା, ଆମର ଦୀର୍ଘ ଦିନ ଧରିକି ପାଣି ସମସ୍ୟା ରହିଥିଲା। ତ ତାପରେ ଯୋଉ ପାଣି କୋଉଠୁ ଆଣି ଗାଁ ଲୋକମାନେ ବ୍ୟବହାର କରନ୍ତି? କୂଅ ପାଣି ବ୍ୟବହାର କରୁଛନ୍ତି। ଆଉ ବସୁଧା ପାଣି ଟାଙ୍କି କଣ ହେଇନି? ବସୁଧା ଟାଙ୍କି ଆମର ଯୋଉ ଆମର ୟା ପୂର୍ବରୁ ଜିଲ୍ଲା ପରିଷଦ ଥିଲେ, ସିଏ ଆସିକି ଖାଲି ଜାଗା ଇନକ୍ୱାରି କରି ଚାଲିଗଲେ ଯେ ଏଇ ଜାଗାରେ ଆମର ବୋରିଂ ହବ, ଏଇ ଜାଗାରେ ଟାଙ୍କି ହବ। ତ ତାପରେ ସେ ଟାଙ୍କି ବର୍ତ୍ତମାନ ଯାଇକି ମାନେ ଆଉ ଗୋଟେ ଗାଁରେ ଲାଗିଛି। ଆଉ ଏଠିକି ଆମର ପାଣି ଆସିନାହିଁ। କିନ୍ତୁ ଆମ ସ୍କୁଲ କାନ୍ଥରେ ଲେଖା ହେଇଛି ନା କ'ଣ ନା ଆମର ବସୁଧା ପାଣି ଆସିଛି ବୋଲି। କିନ୍ତୁ ପାଣି ଟାଙ୍କି ପାଣି ଟାଙ୍କି ଆସିନାହିଁ। ଏବେ ସବୁ ଗାଁ ଲୋକ ଯୋଉ କୂଅ ପାଣି ବ୍ୟବହାର କରୁଛନ୍ତି, ଅନେକ ରୋଗରେ ବି ମଧ୍ୟ ପଡୁଥିବେ। ହଁ ଆଜ୍ଞା। ଏଇ ଅପରପକ୍ଷରେ ଆଜି ସ୍କୁଲରେ ଯୋଉ ପିଲାମାନେ ବସିଛନ୍ତି, ସେଠି ପାଣିର ସମସ୍ୟା ଦେଖାଯାଇଛି, ସେମାନେ ଧାରଣାରେ ବସିଛନ୍ତି, ତାକୁ ନେଇ କେମିତି କହିବେ? ଏବଂ ଗାଁ ଲୋକମାନେ ହଇରାଣ ହେବା ସହିତ ସ୍କୁଲ ପିଲାମାନେ ବି ହଇରାଣ ହେଉଛନ୍ତି। କଣ ଚାହୁଁଛନ୍ତି, କଣ ଦାବି ରଖିବେ? ଆମେ ବର୍ତ୍ତମାନ ସ୍କୁଲ ତାଲା ପକେଇଛୁ। ଏହାର କାରଣ ହେଉଛି, ଏଇ ମେନ୍ ହେଉଛି ଆମର ପାଣି ସମସ୍ୟା। ଏଇ ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ସ୍କୁଲ ତାଲା ଆମେ ଖୋଲିବୁ ନାହିଁ। ଆପଣଙ୍କ ନାମ? ମୋ ନାଁ ଗୀତା ସିଂ। କାହିଁକି ପିଲାମାନଙ୍କ ସହିତ ଆପଣମାନେ ଧାରଣାରେ ବସିଛନ୍ତି ସ୍କୁଲ ଗେଟ୍ ସାମ୍ନାରେ? ଧାରଣାରେ ବସିଛେ ମାନେ ଆମର ତ ଗରିବ ଲୋକ। ଏଇ ଯେ ସ୍କୁଲ ଖୋଲା ହେଇଗଲା, ସ୍କୁଲ ତ ବନ୍ଦ ଥିଲା। ତେଣୁ ଏବେ ତ ଗରମ ଦିନିଆ ସ୍କୁଲ ତ ବନ୍ଦ ଥିଲା, ପିଲାମାନେ ଯେ କଣ ବି ମା ମାନେ ସମ୍ଭାଳି ନେଉଥିଲେ। ଏବେ ଯେ ସ୍କୁଲ ଖୋଲା ହେଲା, ସ୍କୁଲ ଖୋଲା ହେଲା ପରେ ସ୍କୁଲ ଆଇବେ, ଅଙ୍ଗନବାଡ଼ି ଆଇବେ। ପାଣି ସମସ୍ୟା ତ ଦେଖୁଛେ, ଆମର ଗାଁରେ ବି ପାଣି ନାହିଁ। ଆମେ 5 କିଲୋମିଟର ଦୂରରୁ ପାଣି ଆଣିକି ଘର ରଖି, କାହା ଘର ବି କିଏ ପାଣି ଆଣିକି ରଖୁଛି, କିଏ ବି ତ ରଖିନଥିବ। ଯଦି ପିଲାମାନେ ଆଇବେ ସ୍କୁଲ କି ଅଙ୍ଗନବାଡ଼ି ଆଇବେ, ତାହେଲେ ପାଣି ନଥିବ ଏଠି। ସେ ହଗିଲେ ବି ସେ ଯିବ ପୋଖରୀ କି ପାଣି ଛୁଞ୍ଚି ହେଇତେ। ଘରୁ ଯିଏ ପାଣି ଆଣିଥିବ, ଯେ ମା ମାନେ ପାଣି ଆଣିକି ରଖିଥାନ୍ତି, ସିଏ ଆଣିଲା ଯେ ଛଡ଼ା ରାମ୍ପଡ଼ା ହଉଥିବେ ପାଣି ନାଗି, ଯେ ମତେ ଟିକେ ଦେ ତ ପାଣିଟା। ସିଏ କହିବ ମତେ ଟିକେ ଦେ ତ ପାଣିଟା, ନା ମୁଁ ଆଣିଛି ମୁଁ ଦେମିନି। ଏଇ ସମସ୍ୟା ଦୋଷରୁ ଆଜି ମା ମାନେ ଆମେ ଇଏ କରିଛେ ଯେ ପିଲାମାନଙ୍କୁ ଯେ ଆମେ ଛାଡ଼ି ଦେଇକି ଯେ ବାହାରକୁ ଯିବା, କାମ ଦାମ କରତେ ଯିବା, ପାଣି ନଥିବ କି ଖାଇବେ, ହାତ ଧୋଇବେ କି ଝାଡ଼ା ଫେରିବେ, ପୋଖରୀକି ଯିବେ। ଆମେ ଦାୟିତ୍ୱ ଦେଇଯିବା କଣ ପାଇଁ? ସ୍କୁଲକୁ ଦେଇଯିବା, ଅଙ୍ଗନବାଡ଼ିକି ଛାଡ଼ି ଦେଇଯିବା, ପିଲାମାନଙ୍କୁ ଦାୟିତ୍ୱ ଦେଇକି ଆମେ ବାହାରକୁ ଯିବା ଯେ ପୋଖରୀରେ ବାସନ ଧୋଇବା ବେଳେ ଯଦି କିଛି ଘଟଣା ଘଟିଯିବ, ସେଟା କିଏ ବୁଝିବ? ଆମର ହେଲା ସେଟା ପାକା ପାହାଚ, ପାଣି ପୁତା ହେଇଯିବ। ବର୍ଷା ଦିନିଆ ଆସୁଛି, ବର୍ଷା ଦିନିଆ ଆଇଲେ ପାଣି ପୁତା ହେଇଗଲେ ଠେଲା ପେଲା ଲାଗିକି ବି ହয়তো ଛୁଆମାନେ କିଛି ପଡି ଯାଇପାରନ୍ତି। ସେଟା ବୁଝିବ କିଏ? ଆମେ ଦାବି କରିବା କାହାକୁ? ସାରଙ୍କୁ କହିବା, ଦିଦିକି କହିବା, ଆଉ କଣ କରିପାରିବା? ସମାଧାନ ନ ହେବାକୁ ଆଜି ତାଲା ପକେଇ ଦେଇଛେ। ଆମର ସମାଧାନ ଯଦି କରିବେ, ଆମେ ଠିକ ଆମେ ଛାଡ଼ିଦେବା। ଏଇ ସ୍କୁଲରେ ଆଜି ତାଲା ପକେଇ ଦେଇଛେ। ମାଉସୀ ନାମ? ପାର୍ବତୀ ବିନ୍ଧାଣୀ। କଣ ହେଇଛି ସମସ୍ୟା କଣ? ସମସ୍ୟା ଏଇ ପାଣି, ଏଇ କୂଅରୁ ପାଣି ପିଉଛେ, ପାଣି ଏଟା ମଝିରେ ମଝିରେ ଶୁଖିଯାଏ। ଏ କୂଅଟା ଶୁଖିଗଲା ପରେ ଆମେ ବାଲେଶ୍ୱର ଜିଲ୍ଲା ଯାଉ, 4-5ଟା ଘର ପରେ ସୁନ୍ଦରକୁଲି ଗାଁରୁ ପାଣି ଆଣିକି ପିଉ। ପିଲାମାନଙ୍କୁ ବି ଦଉ। ସ୍କୁଲରୁ ବି ପାଣି ନାହିଁ, ଆମ ଗାଁର ପାଣି ହିଁ ନାହିଁ। କାହିଁକିନା ମୟୂରଭଞ୍ଜବାସୀ ପାଣି ପାଇଁ ନିର୍ଭର ବାଲେଶ୍ୱର ଜିଲ୍ଲା ଉପରେ। ମାନେ ବାଲେଶ୍ୱରରୁ ପାଣି ଆଣିକି ପିଉଛନ୍ତି ମୟୂରଭଞ୍ଜ? ବାଲେଶ୍ୱର ପାଣି ତାଙ୍କର ଟାଙ୍କି ଫାଙ୍କି ହେଇଛି, ଘର ଘର ପାଣି ନଉଛନ୍ତି। ଆଉ ଆମର ଏଇଠି ନୂଆସାହି ଗାଁ ବୋଲି ତ ପାର୍ଟିବାଲା ଜାଣିନାହାନ୍ତି, କିନ୍ତୁ ଇଲେକ୍ସନ ବେଳେ ଦେଖା ଜାଗାରୁ ଚୁମ ଖାଇଯିବେ। ଆଉ ଆମର ଅସୁବିଧା କିଛି ବୁଝିଲେନି। ଏଇ କାମ ଗୁଡ଼ା ଆମର ତ କରିପାରୁନେ, ଜାଣିନେ, ମୂର୍ଖ ଲୋକ। ଆଉ ଏଇଟା ହେଇଛି, ଆଜି କହିତ ସୁଯୋଗ ପାଇଛି କହୁଛି ଆଉ। ଏ ପାଣି ସମସ୍ୟା ପାଇଁ କେତେ ହଇରାଣ ହରକତ ହଉଛନ୍ତି? ବହୁତ ହଇରାଣ। ମୋର ଆଜି 70 ବର୍ଷ ବୟସ ହେଲାନି, ଆମ ଗାଁର ସରକାରୀ ଜିନିଷ ବୋଲି କିଛି ନାହିଁ, ପାଣି ବୋଲି କିଛି ନାହିଁ। ପାଣି ପାଇଁ ବହୁତ କଷ୍ଟ। ବସୁଧା ପାଣି ଟାଙ୍କି ବି ନାହିଁ? କିଛି ନାହିଁ, ବସୁଧା ପାଣି ନାହିଁ ଆଉ କିଛି ନାହିଁ। ବାଲେଶ୍ୱର ଜିଲ୍ଲାରୁ ପାଣି ଆଣି? ବାଲେଶ୍ୱର ଜିଲ୍ଲାରୁ ଆମେ ନିର୍ଭର କରୁ। ଏ କୂଅଟା ଶୁଖିଗଲେ ବାଲେଶ୍ୱର ଜିଲ୍ଲାରୁ ପାଣି ଆଣୁ। ଗାଁରେ ଯୋଉ ଟ୍ୟୁବୱେଲ ଅଛି ସବୁ ନଷ୍ଟ ହେଇଯାଇଛି? ଟ୍ୟୁବୱେଲ ଅଳତା ଭଳିଆ ନାଲିଆ ପାଣି ବାହାରିବ, ସେଟା ପିଇ ହବନି। କଣ ବ୍ଲଡ ଭଳିଆ। କଣ ଦାବି ଚାହୁଁଛ? ଆଜ୍ଞା? କଣ ଦାବି କରିବ? ଦାବି ଆମର ପାଣି ଦରକାର, ସ୍କୁଲରେ ଗାଁରେ ପାଣି ଦରକାର। ଠିକ ଅଛି ସାର୍, ଆପଣଙ୍କ ପରିଚୟ? ସାର୍, ମୋ ନାଁ ହେଉଛି ଉମେଶ ବିନ୍ଧାଣୀ। ମୁଁ ଏଇ ନୂଆସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। କଣ ରହିଛି ସମସ୍ୟା, ଯୋଉଥିପାଇଁ ପିଲାମାନେ ବା ଅଭିଭାବକ? ସାର୍, ସମସ୍ୟା ହେଉଛି ଆମର ପାଣି ସମସ୍ୟା ମୁଖ୍ୟତଃ। ଆଉ ଏ ବାବଦରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲି। କାହାକୁ ଜଣେଇଥିଲେ? ସାର୍, RWC ଡିପାର୍ଟମେଣ୍ଟକୁ ଜଣେଇଥିଲି। ଆପଣ ବିଓଙ୍କୁ ଜଣେଇଛନ୍ତି? ବିଓଙ୍କୁ ସାର୍ ଜଣେଇଥିଲି। କଣ କହିଲେ ବିଓ? ସାର୍ କହିଲେ ଯେ ଆମ ଡିପାର୍ଟମେଣ୍ଟ ନୁହେଁ, ତ ଆମେ ଏଇଟା ବୁଝିବା, ବିଡ଼ିଓଙ୍କ ପାଖକୁ ଯାଇକି ତାଙ୍କୁ ପୁଙ୍ଖାନୁପୁଙ୍ଖ। ବିଓ କିଏ ଥିଲେ? ସାର୍, ବିଓ ତ ନଥିଲେ, ଏବିଓ ସାର୍ ଥିଲେ। ସେ କହିଲେ ଯେ ତାଙ୍କ ନାମ କଣ? ବାରିକ ସାର୍ ଥିଲେ। କଣ କହିଲେ? କହିଲେ ସାର୍, ମୋ ସାଥିରେ ଆପଣ ନିଜେ ଯିବେ ଆଉ ବିଡ଼ିଓଙ୍କୁ ଦେଖା କରିକି ପୁଣି ଥରେ ତ ଆମେ ଆବେଦନ କରିଥିଲୁ, ଗାଁବାଲା ବି କରିଥିଲେ, ତ ଆମେ ପୁନର୍ବାର ଯାଇକି ତାକୁ ଶୀଘ୍ର କେମିତି କରାଯାଇପାରିବ, ଆପଣ ମୋ ସାଥିରେ ଆସିବେ, ଆମେ ସାଙ୍ଗ ହେଇକି ଯିବା। ତାପରେ ଯାଇଥିଲୁ ସାଙ୍ଗରେ? ନା ସାର୍, ଏଇ ସପ୍ତାହରେ ଯିବା କଥା ହେଇଥିଲା। ଯେହେତୁ ଆପଣଙ୍କର ଯେଉଁ ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ଥିଲା ରାଇରଙ୍ଗପୁର, ସେଠି ବିଡ଼ିଓ ବ୍ୟସ୍ତ ଥିବେ କହିଲେ, ଏଇ ସପ୍ତାହରେ ଆମେ ଆଜିକାଲି ଭିତରେ ଯାଇଥାନ୍ତୁ। ତେବେ ଏଇଟା ତୁରନ୍ତ ଭାବରେ ପଦକ୍ଷେପ ନେବା କଥା। ନିଶ୍ଚିତ ସାର୍, ଆମର ନିଶ୍ଚିତ ପାଣି ସମସ୍ୟା, ଆମର ମୁଖ୍ୟତଃ ଯେଉଁ ହାଇଜିନ୍ ପ୍ରୋବ୍ଲେମ ରହୁଛି ଯେଉଁ ଦୀର୍ଘ MDM ର। 4-5 ମାସ ଆଗରୁ ଗାଁ ଲୋକ ଦେଲେଣି। ଆଜ୍ଞା ସାର୍, ଆଜ୍ଞା। ସେବେଠୁ କାହିଁକି ବିଭାଗ ଦାୟିତ୍ୱ ସାର୍, ଆମେ ନେଇକି ତ ଆପଣ କଣ ଜଣେଇଛୁ ଆଲୋଚନା ବାରମ୍ବାର, କହିପାରୁଛୁ ଆଉ ନହେଲେ ଆମେ କ'ଣ କରିପାରିବୁ? ଆମେ ବିଭାଗକୁ ଜଣେଇ ପାରିବୁ ଆଉ ତା ନିଜେ କରିପାରିବୁନି ନା। ବ୍ଲକ ଶିକ୍ଷା ବିଭାଗ ଏଥିପାଇଁ ଅବହେଳା ଆଜ୍ଞା କରିଛି? ସାର୍, ନା, ଶିକ୍ଷା ବିଭାଗ ଅବହେଳା କରିନି ଆଜ୍ଞା। ସେ ଆମର ସାର୍, ଶିକ୍ଷା ବିଭାଗ ବି କହିଛି ବାରମ୍ବାର ଯେ ଆମ ନୂଆସାହି ସ୍କୁଲରେ ପାଣିର ପ୍ରୋବ୍ଲେମ। ତ ସାର୍, ପାଣି ଡିପାର୍ଟମେଣ୍ଟ ଯଦି କରିବେନି, ଆମେ କ'ଣ କରିବା? ଟ୍ୟୁବୱେଲ୍ ବି ସେକ୍ସନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇନାହିଁ। ଏଠି ସାର୍, ଆମର ସ୍କୁଲ ଆଟାଚ୍ ଗୋଟେ ଅଙ୍ଗନବାଡ଼ି ବି ଅଛି। ସେଠି ସାର୍, ପାଣି ଟାଙ୍କି ସବୁ ଉପରେ ଅଛି, ତଳେ କିନ୍ତୁ ଟ୍ୟୁବୱେଲ୍ ନାହିଁ। ଯୋଉଠୁ ହେଲେ ଆମେ ଗୋଟେ ଉପକୃତ ହେଇଥାନ୍ତେ। ଯେକୌଣସି ଜାଗାରେ ଗୋଟେ ଟ୍ୟୁବୱେଲ୍ ଯଦି ହେଇଥାନ୍ତା, ତାହେଲେ ଆମେ ସେଠୁ ଉପକୃତ ହେଇଥାନ୍ତୁ ଏବଂ ଏଇଟା ତୁରନ୍ତ ହେବା ଦରକାର। ଏ ଅଭିଭାବକ ମାନେ ଧାରଣା ଦେଇଛନ୍ତି। ଆଜ୍ଞା ସାର୍। ଏହା ସମାଧାନ ପାଇଁ କେହି କିଛି ଆସିଲେନି ବିଭାଗୀୟ ହଁ ସାର୍, ଆମର ଅଧିକାରୀ? ଶିକ୍ଷା ବିଭାଗ ତରଫରୁ ତ ଆସୁଛନ୍ତି, କିନ୍ତୁ ପାଣି ତରଫରୁ କେହି ଆସିନାହାନ୍ତି। ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇ ଦେଇଥିଲି ଏ ବାବଦରେ ଯେ ଆମର ଏଇଭଳିଆ ଆପଣଙ୍କୁ ତ ଜଣାଣିଆ ହେଇଥିଲା, କିଛି ସମାଧାନ ହେଇନି, ତ ଆମର ସ୍କୁଲ ଅଭିଭାବକମାନେ ବନ୍ଦ କରିଛନ୍ତି। ତ ସାର୍ କହିଲେ, ହଉ ଠିକ ଅଛି, ବୁଝିବା। ସାର୍, ଆପଣଙ୍କ ପରିଚୟ? ମୁଁ ଶ୍ରୀ ବିଜୟ କୁମାର ବାରିକ, ଏବିଓ ରାସଗୋବିନ୍ଦପୁର ଏବେ ଯୋଉ ଦେଖାହେଇଛି ନୂଆସାହିରେ ଯୋଉ ପାଣି ସମସ୍ୟା ପାଇଁ ଅଭିଭାବକ ଏବଂ ପିଲାମାନେ ଧାରଣାରେ ବସିଛନ୍ତି, ଏ ଗୋଟେ ସାଂଘାତିକ ଘଟଣା। ଯୋଉ ପାଣି ନ ଗଲେ ତ କିଛି କରିହେବନି, ବା ଆପଣ ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଛୁଆମାନେ ଗରମ ରହିଛି, ପାଣି ପିଇବା ପାଇଁ ହଉ। ନା, ତୁରନ୍ତ ଏ ଖବର ମୁଁ ପାଇଲା ପରେ ସଙ୍ଗେ ସଙ୍ଗେ ମୁଁ ଏଠି ପହଞ୍ଚିଛି ଏବଂ ଗାର୍ଡ଼ିଆନ ମାନଙ୍କ ସହିତ ମଧ୍ୟ ଆଲୋଚନାରେ ଅଛି ଯେ ପାଣି ଗତ 6-7 ମାସ ହେଲା ସେ ପାଣି ଆମର ଠିକ ରେଗୁଲାରଲି ପାଣି ଠିକ ଚାଲିଥାଏ। ମାତ୍ର ସେ ଯେଉଁ ବୋରୱେଲଟା ହେଇଛି, ସେଇଥିରେ ଲେୟାର ସର୍ଟ ହେଇଛି। ଯେହେତୁ ଖରା ଦିନ ଗଲା, ସେଇ ଲେୟାର ସର୍ଟ ପାଇଁ ଗାର୍ଡ଼ିଆନ କିଛି ଜଣେଇଥିଲେ ଆମକୁ। ତାପରେ ଗାର୍ଡିଆନ ତ 3 ମାସ ନା। ପୂର୍ବରୁ ଜଣେଇଛନ୍ତି। ହଁ, ସ୍କୁଲ ଜଣେଇଥିଲେ। ଖୋଲିବା ପୂର୍ବରୁ। ତେଣୁ ଆମେ ଯେହେତୁ ବିଭାଗୀୟ ଅଧିକାରୀ ଅଛନ୍ତି, ପାଣି ପାଇଁ ତାଙ୍କର ଅଲଗା ଡିପାର୍ଟମେଣ୍ଟ ଅଛି। ଆମେ ଶିକ୍ଷା ବିଭାଗ ପାଣି ପାଇଁ ତ ଆମେ ସେମିତି କିଛି କରିପାରିବୁ ନାହିଁ। ତେଣୁ ଆମେ ମଧ୍ୟ ଶିକ୍ଷା ବିଭାଗକୁ ଦ୍ୱାରା ଆମେ ପାଣି ଯେଉଁ ବିଭାଗ ଯୋଗେଇବା କଥା ତାଙ୍କୁ ଆମେ ଜଣେଇଥିଲୁ ଯେ ଆମ ହେଡ଼ମାଷ୍ଟରଙ୍କୁ ବି ମୁଁ କହିଥିଲି, ଯେଉଁ ଗାଁରୁ ଯେଉଁ ଆପ୍ଲିକେସନ୍ ଯାଇଥିଲା ଏବଂ ଏ ଗାଁରୁ କିଛି ଲୋକ ଯାଇଥିଲେ, ମୁଁ ତାଙ୍କୁ ମଧ୍ୟ କହିଥିଲି ଯେ ଆପଣ ବିଡ଼ିଓ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ମୁଁ ବର୍ତ୍ତମାନ ମଧ୍ୟ ସମାଧାନ ହେଇପାରିନି। ବର୍ତ୍ତମାନ ଏଇ ଯେଉଁ ଆମର ପ୍ରଧାନ ଶିକ୍ଷକ ଶୁକ୍ରବାର ଦିନ ଯାଇକି ମୋତେ କହୁଥିଲେ ଯେ ସାର୍, ଏଇ ନୂଆ ସାହିର ଏଇ ପ୍ରକାର ସମସ୍ୟା, ପାଣିର ସମସ୍ୟା ଅଛି। ମୁଁ କହିଲି ମୁଁ ଏବେ ନିଜେ ବର୍ତ୍ତମାନ ତ ଧାରଣାରେ ବସିଛନ୍ତି, ବର୍ତ୍ତମାନ କଣ ସମାଧାନ ବାଟ କଣ ବର୍ତ୍ତମାନ କାଢିଲେଣି? ମୁଁ ବିଡ଼ିଓ ସାର୍ଙ୍କ ସହିତ ଆମର ବିଓଙ୍କ ଦ୍ୱାରା କଥା ହେଇସାରିଲିଣି। RWSS ର ସେମାନେ ଆସୁଛନ୍ତି ବୋଲି ମୋତେ ଖବର ଦେଲେ। ତେଣୁ ସେମାନେ ଆସିଲେ ଆମେ ଏଠି ବସିକି ତୁରନ୍ତ ସେ ବାବଦରେ ଆଲୋଚନା କରି ସମାଧାନ କରିବୁ।